କରିବା ହେଉଛି ମଣିଷର ପ୍ରକୃତି। ଭୁଲକୁ ସ୍ୱୀକାର କରିବା ହେଉଛି ତା'ର ସଂସ୍କୃତି ଏବଂ ସେହି ଭୁଲକୁ ସୁଧାରିବା ହେଉଛି ତା'ର ପ୍ରଗତି। ଜୀବନରେ ସେହି ଲୋକକୁ କେବେ ମିଛ କୁହନ୍ତୁ ନାହିଁ ଯିଏ ତୁମ ମିଛକୁ ବି ସତ ବୋଲି ଭାବିନି। ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଛ ତେବେ ପ୍ରଥମେ ସୂର୍ଯ୍ୟ ପରି ଜଳିଯାଅ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ ସତ, କିନ୍ତୁ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇ ପାରିବ। କାହା ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁନି, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ବନ୍ଧୁତା ପ୍ରେମଠାରୁ ଅଧିକ ହୋଇଥାଏ। ସୁଖ ଦୁଃଖରେ ଆପଣଙ୍କ ସହିତ ରହିଥାଏ। ସେଇଥିପାଇଁ ତ ଦିନେ କୃଷ୍ଣ ରାଧା ପାଇଁ ନ କାନ୍ଦି ସୁଦାମା ପାଇଁ କାନ୍ଦିଥିଲେ। ମା ସେ ହୋଇଥାଏ ଯେ ମମତାର ସହିତ ଲାଳନ ପାଳନ କରିଥାଏ। କେବଳ ଜନ୍ମ କରିଦେଲେ କେହି କାହାର ମା ହୋଇଯାଏ ନା, କାରଣ ଦେବକୀ ଠାରୁ ଯଶୋଦାଙ୍କ ଆଦର ଆଉ ନାମ ଉଭୟ ଶୋଭାବର୍ଦ୍ଧକ।